ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ରାହୁଙ୍କ ବିଷୟରେ ଆଲୋଚନା କରିବା। ରାହୁଙ୍କର ନାମ ଶୁଣିଲା ମାତ୍ରେ ମନରେ ଯେମିତି ଗୋଟେ ଅଜଣା ଭୟ ଆସିଯାଏ। ମାତ୍ର ଆପଣ ଜାଣିବା ଉଚିତ ଯେ ଯଦି ରାହୁ ଆପଣଙ୍କର ଜାତକରେ ଶୁଭ ଅବସ୍ଥାରେ ଥିବେ, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଜଣେ ସାଧାରଣ ବ୍ୟକ୍ତିକୁ କୋଟିପତି କରିବାର ସାମର୍ଥ୍ୟ ରାହୁଙ୍କ ପାଖରେ ଅଛି ଏବଂ ଜଣେ କୋଟିପତିକୁ ଦାଣ୍ଡର ଭିକାରୀ ମଧ୍ୟ ରାହୁ କରିଦେଇ ପାରନ୍ତି। ରାହୁଙ୍କୁ କଳିଯୁଗର ରାଜା କୁହାଯାଏ। ରାହୁ ହେଉଛନ୍ତି ଏପରି ଏକ ଗ୍ରହ ଯେ କି ବାଇ ହୁକ୍ ଆଣ୍ଡ କ୍ରୁକ୍ ଆପଣଙ୍କର ଇଚ୍ଛା ପୂର୍ତ୍ତି କରାଇଥାନ୍ତି। ରାହୁ ହେଉଛନ୍ତି ଛାୟା ଗ୍ରହ, ମାତ୍ର ତାଙ୍କ ପାଖରେ ଅପାର ଶକ୍ତି ଅଛି। ଦର୍ଶକ ବନ୍ଧୁ, ରାହୁ ଯେଉଁ ରାଶିରେ, ଯେଉଁ ଭାବରେ ବା ଯେଉଁ ଗ୍ରହଙ୍କ ସହିତ ଅବସ୍ଥାନ କରନ୍ତି, ସେହି ରାଶି, ସେହି ଭାବ ବା ସେହି ଗ୍ରହଙ୍କର କ୍ୟାରେକ୍ଟରକୁ ହଜାର ହଜାର ଗୁଣ ବଢ଼ାଇ ଦେଇଥାନ୍ତି। ରାହୁ ହେଉଛନ୍ତି ଇଲ୍ୟୁଜନ, ମାୟା, ସାଟେଲାଇଟ୍ ବା mass communication, research work, social media, artificial intelligence ଏବଂ ସେୟାର ମାର୍କେଟ ଇତ୍ୟାଦିର କାରକ ଗ୍ରହ, ଯେଉଁଠାରେ ବ୍ରେନ୍ର ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ହୁଏ। ଅନନୋନ୍ ସୋର୍ସରୁ ବା ଅଳ୍ପ ଇନଭେଷ୍ଟମେଣ୍ଟରେ ଅଳ୍ପ ସମୟ ମଧ୍ୟରେ ହ୍ୟୁଜ୍ ଇନକମ୍ ହୁଏ। ସେ ସବୁର ମାଲିକ ହେଉଛନ୍ତି ରାହୁ। ସେ ସମସ୍ତର କାରକ ଗ୍ରହ ହେଉଛନ୍ତି ରାହୁ। ଆଜି ଆମେ ସେୟାର ମାର୍କେଟ ବିଷୟରେ ଆଲୋଚନା କରିବା। ଯେଉଁମାନେ ସେୟାର ମାର୍କେଟରେ ଟ୍ରେଡିଂ କରୁଛନ୍ତି, ପର୍ଟିକୁଲାରଲି ଇଣ୍ଟ୍ରାଡେ ବା ଅପସନ୍ ଟ୍ରେଡିଂ କରୁଛନ୍ତି, ଆମେ ସେମାନଙ୍କ ବିଷୟରେ ଆଲୋଚନା କରିବା। ବହୁତ ଲୋକଙ୍କ ମନରେ ଆସୁଥିବ, କେଉଁ ଗ୍ରହ ଷ୍ଟ୍ରଙ୍ଗ ଥିଲେ ଜଣେ ସେୟାର ମାର୍କେଟରେ ସକ୍ସେସଫୁଲ ହେବ? ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ରାହୁଙ୍କର ଶୁଭ ଦୃଷ୍ଟି ବିନା ସେୟାର ମାର୍କେଟରେ କୌଣସି ବ୍ୟକ୍ତି ସକ୍ସେସଫୁଲ ହେବା ସମ୍ଭବ ନୁହେଁ। ଆପଣ ଯଦି ସେୟାର ମାର୍କେଟରେ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ରାହୁ ଆପଣଙ୍କର ଜନ୍ମକୁଣ୍ଡଳୀ ବା ଜାତକରେ ଷ୍ଟ୍ରଙ୍ଗ ଥିବା ନିହାତି ଆବଶ୍ୟକ। ଅଚାନକ ବା ସଡନଲି ଯେଉଁ ଧନ ଆସେ ବା ହ୍ୟୁଜ୍ ଆମାଉଣ୍ଟରେ ଯେଉଁ ଧନ ଆସେ, ତାକୁ ଆକ୍ଚୁଆଲି ଦିଅନ୍ତି ରାହୁ। ବେକଠାରୁ ଉପର ପୋର୍ସନକୁ ରିପ୍ରେଜେଣ୍ଟ କରନ୍ତି ରାହୁ। ଅର୍ଥାତ୍ ଆପଣଙ୍କର ବ୍ରେନ୍, ଆଖି, ନାକ, କାନ, ପାଟି ବା ଜିହ୍ୱାକୁ ରାହୁ ରିପ୍ରେଜେଣ୍ଟ କରନ୍ତି। ସେୟାର ମାର୍କେଟରେ ତ ଆଖି, କାନ ଏବଂ ବ୍ରେନ୍ର ହିଁ ଖେଳ। ତେଣୁ ଆପଣ ଭାବୁଥିବେ, ଧନ ତ ଶନି ଏବଂ ବୃହସ୍ପତି ମଧ୍ୟ ଦିଅନ୍ତି, ବୁଧ ମଧ୍ୟ ଦିଅନ୍ତି, ଶୁକ୍ର ମଧ୍ୟ ଦିଅନ୍ତି। ମାତ୍ର ଏହିସବୁ ଗ୍ରହମାନେ ସ୍ଲୋ ଆଣ୍ଡ ଷ୍ଟେଡି ଧନ ପ୍ରାପ୍ତି କରାନ୍ତି। ଯେତେବେଳେ ଆପଣ ଅଳ୍ପ ଧନ ଲଗେଇ ଅଳ୍ପ ସମୟରେ ବହୁତ ଇନକମ୍ କରିବା କଥା ଚିନ୍ତା କରିବେ, ତାହା କେବଳ ସମ୍ଭବ ହୁଏ ରାହୁଦେବଙ୍କ କୃପାରୁ। ଆପଣଙ୍କର ଜାତକରେ ଯଦି ରାହୁ ଲଗ୍ନରେ ଥିବେ, ଦ୍ୱିତୀୟ ସ୍ଥାନ ବା ଧନ ସ୍ଥାନରେ ଥିବେ, ପଞ୍ଚମ ସ୍ଥାନରେ ଥିବେ ବା ଏକାଦଶ ସ୍ଥାନରେ ଥିବେ, ତେବେ ରାହୁଙ୍କର ଭଲ ରେଜଲ୍ଟ ମିଳିବ। ଏହା ବ୍ୟତୀତ ଯଦି ରାହୁ ତାଙ୍କର ମିତ୍ର ଗ୍ରହଙ୍କର ରାଶିରେ ଥିବେ, ଅର୍ଥାତ୍ ବୁଧଙ୍କ ରାଶିରେ ଥିବେ, ଶୁକ୍ରଙ୍କ ରାଶିରେ ଥିବେ ଏବଂ ଶନିଙ୍କ ରାଶିରେ ଥିବେ, ତେବେ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବେ। ତେବେ ସବୁଠାରୁ ଭଲ ରେଜଲ୍ଟ ଦେବେ ରାହୁ ଯେତେବେଳେ ମିଥୁନ ରାଶିରେ ଅବସ୍ଥାନ କରିଥିବେ। ମିଥୁନ ରାଶି ହେଉଛି ବୁଧ ଗ୍ରହଙ୍କର ରାଶି। ରାହୁ ସେଠାରେ ଉଚ୍ଚ ଅଟନ୍ତି। ସବୁଠାରୁ ଖରାପ ରେଜଲ୍ଟ ଦେବେ ଯଦି ସେ ଧନୁ ରାଶିରେ ଅବସ୍ଥାନ କରୁଥିବେ। ଧନୁ ରାଶିରେ ରାହୁ ନୀଚ ଅଟନ୍ତି। ଆପଣଙ୍କ ଜାତକରେ ଯଦି ରାହୁ ଲଗ୍ନ ଠାରୁ ଷଷ୍ଠ ସ୍ଥାନରେ, ଅଷ୍ଟମ ସ୍ଥାନରେ ବା ଦ୍ୱାଦଶ ସ୍ଥାନରେ ଥିବେ, ତେବେ ବହୁତ ଖରାପ ରେଜଲ୍ଟ ଦେବେ। ହ୍ୟୁଜ୍ ଲସ୍ ହେବ। ଆପଣ ସିଭିୟର ଲସ୍ ବା ଡେବ୍ଟକୁ ପଳେଇଯିବେ। ତେଣୁକରି ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ସ୍ଥାନରେ ଯଦି ରାହୁ ଅଛନ୍ତି, ଆପଣ ସେୟାର ମାର୍କେଟରେ ପ୍ରଫେସନ କରିବା କଥା ଟୋଟାଲି ଭୁଲି ଯାଆନ୍ତୁ। ଆପଣ ସେୟାର ମାର୍କେଟରେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିପାରିବେ, ମାତ୍ର ଇଣ୍ଟ୍ରାଡେ ବା ଫ୍ୟୁଚର ଅପସନ୍ ଭଳି ଟ୍ରେଡ୍ କରିବା କଥା ଭୁଲି ଯାଆନ୍ତୁ, କାରଣ ତା ଦେହରେ ଆପଣ ସକ୍ସେସଫୁଲ ହୋଇପାରିବେ ନାହିଁ। ସେକେଣ୍ଡ ଜିନିଷ ଆମକୁ ଦେଖିବାକୁ ପଡ଼ିବ, ରାହୁ ଆପଣଙ୍କର ଜାତକରେ ଯେଉଁ ସ୍ଥାନରେ ବି ଅଛନ୍ତି, ଯେମିତି ମୁଁ କହିଲି, ପ୍ରଥମ, ଦ୍ୱିତୀୟ, ପଞ୍ଚମ ଏବଂ ଏକାଦଶ ସ୍ଥାନରେ ଥିବେ ଏବଂ ସେଇ ରାଶି ସବୁ ବୁଧଙ୍କର, ଶୁକ୍ରଙ୍କର ବା ଶନିଙ୍କର ରାଶି ହୋଇଥିବ। ଯଦି ରାହୁ ଆପଣଙ୍କର ଜାତକରେ ଶୁଭ ସ୍ଥାନରେ ଥାଇ ମଧ୍ୟ ତାଙ୍କ ଡିଗ୍ରୀ ଆଇଦର 3 ଡିଗ୍ରୀରୁ କମ୍ ଅଛି ବା 26 ଡିଗ୍ରୀରୁ ଅଧିକା ଅଛି, ତେବେ ମଧ୍ୟ ଶୁଭ ଫଳ ମିଳିବ ନାହିଁ। ଯଦି 4 ଡିଗ୍ରୀରୁ 26 ଡିଗ୍ରୀ ମଧ୍ୟରେ ତାଙ୍କର ଡିଗ୍ରୀ ଅଛି ଏବଂ ଆପଣଙ୍କର ଜାତକରେ, ଯେମିତି ମୁଁ କହିଲି, ଲଗ୍ନ, ଦ୍ୱିତୀୟ, ପଞ୍ଚମ ଏବଂ ଏକାଦଶ ସ୍ଥାନରେ ଅଛନ୍ତି ଏବଂ ଏହି ସ୍ଥାନ ସବୁ ଶୁକ୍ରଙ୍କର ରାଶି ହୋଇଥିବ, ବୁଧଙ୍କର ରାଶି ହେଇଥିବ ବା ଶନିଙ୍କର ରାଶି ହେଇଥିବ, ତେବେ ଏଇ ତିନି ଗ୍ରହଙ୍କର ରାଶି କେଉଁ କେଉଁ ଗୁଡ଼ିକ? ବୁଧଙ୍କର ରାଶି ହେଉଛି ମିଥୁନ ରାଶି ଏବଂ କନ୍ୟା ରାଶି। ଶୁକ୍ରଙ୍କର ରାଶି ହେଉଛି ବୃଷ ରାଶି ଏବଂ ତୁଳା ରାଶି। ଶନିଙ୍କର ରାଶି ହେଉଛି ମକର ରାଶି ଏବଂ କୁମ୍ଭ ରାଶି। ଏଇ ରାଶିମାନଙ୍କ ମଧ୍ୟରେ ଆପଣଙ୍କର ଯଦି ଲଗ୍ନ ଥିବ, ଦ୍ୱିତୀୟ ଥିବ, ପଞ୍ଚମ ଥିବ ବା ଏକାଦଶ ସ୍ଥାନ ଥିବ, ତାହେଲେ ରାହୁ ଶୁଭ ଅଛନ୍ତି ଏବଂ ତାଙ୍କ ଡିଗ୍ରୀ 4 ଡିଗ୍ରୀରୁ 26 ଡିଗ୍ରୀ ମଧ୍ୟରେ ହୋଇଥିବ, ତେବେ ଆପଣ ସେୟାର ମାର୍କେଟରେ ନିଜ କ୍ୟାରିୟର କରିବା ପାଇଁକି ଚିନ୍ତା କରିପାରିବେ। ତେଣୁ ସର୍ବପ୍ରଥମେ ଆପଣ ଆପଣଙ୍କର ଜାତକ ଦେଖନ୍ତୁ, ସେଥିରେ ରାହୁଙ୍କର ସ୍ଥିତି କ'ଣ ଅଛି ସେଇଟା ଦେଖନ୍ତୁ। ଏହି ସ୍ଥାନରେ ଶୁଭ ଅବସ୍ଥାରେ ଯଦି ରାହୁ ଅଛନ୍ତି, ତେବେ ଆପଣ ସେୟାର ମାର୍କେଟରେ ଜବରଦସ୍ତ ଅର୍ଣ୍ଣିଂ କରିବେ। ମୁଁ ଏଇଠି କହିଦେବାକୁ ଚାହିଁବି, ଯଦି ରାହୁ ଶୁଭ ଥିବେ, ତେବେ ଜଣେ ବ୍ୟକ୍ତିକୁ ଯେମିତି କରୋଡ଼ପତି ବନେଇଦେବେ, ସେମିତି ଜଣେ ବ୍ୟକ୍ତିଙ୍କର ଯଦି ଜାତକରେ ଅଶୁଭ ଥିବେ, ତାକୁ କରୋଡ଼ପତିରୁ ଭିକାରୀ ମଧ୍ୟ ବନେଇଦେବେ। ତେଣୁ ସେୟାର ମାର୍କେଟରେ ସକ୍ସେସଫୁଲ ହେବା ପାଇଁ ରାହୁ ଷ୍ଟ୍ରଙ୍ଗ ହେବା ହେଉଛି first and most important requirement। ମାତ୍ର 100% ସକ୍ସେସଫୁଲ ହେବା ପାଇଁକି ଏବଂ ବହୁତ ସମୟ ପର୍ଯ୍ୟନ୍ତ ସଷ୍ଟେନ୍ କରିବା ପାଇଁକି ଆପଣଙ୍କ ଜାତକରେ ଚନ୍ଦ୍ର, ଶନି ଏବଂ ବୃହସ୍ପତିଙ୍କର ସ୍ଥିତିକୁ ମଧ୍ୟ ଦେଖିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଫିଫ୍ଥ ହାଉସ୍ ବା ପଞ୍ଚମ ସ୍ଥାନ ବା ପଞ୍ଚମ ଭାବକୁ ମଧ୍ୟ ଦେଖିବାକୁ ପଡ଼ିବ। ଜାତକରେ ଫିଫ୍ଥ ହାଉସ୍ ହେଉଛି ଆପଣଙ୍କର ଭାଗ୍ୟ ବା ପ୍ରାରବ୍ଧ କର୍ମଫଳକୁ ଦେଖାଇଥାଏ। ଶନି ଏବଂ ବୃହସ୍ପତି ଆପଣଙ୍କର ବର୍ତ୍ତମାନର କର୍ମଫଳ ଦାତା, ମାତ୍ର ପ୍ରାରବ୍ଧ ଫଳର ଦାତା ହେଉଛନ୍ତି ଗ୍ରହରାଜ ରାହୁ। ଆମେ ଯେମିତି ଜାଣିଲେ ବର୍ତ୍ତମାନ, ଶନି ଏବଂ ବୃହସ୍ପତି ଆପଣଙ୍କର ବର୍ତ୍ତମାନର କର୍ମଫଳ ଦିଅନ୍ତି। ଚନ୍ଦ୍ର ହେଉଛନ୍ତି ମନର କାରକ ଗ୍ରହ। Share market is purely mind game। Head strong ହେବା ଦରକାର, ଇମୋସନ ଉପରେ ଫୁଲ୍ କଣ୍ଟ୍ରୋଲ ରହିବା ଦରକାର, ବ୍ରେନ୍ ସାର୍ପ ଏବଂ ଫୁଲ୍ଲି କାଲକୁଲେଟିଭ୍ ରହିବା ଦରକାର। କେବଳ ସେତିକି ନୁହେଁ, ଫାଇନାଲି ଯଦି ସଡନ୍ ଲସ୍ ହେଉଛି, ତେବେ ଲସ୍କୁ ଡାଇଜେଷ୍ଟ କରିବାର ପେସେନ୍ସ ବି ଥିବା ଦରକାର। ଏସବୁର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଆପଣଙ୍କର ଜାତକରେ ରାହୁଙ୍କ ସହିତ ଚନ୍ଦ୍ର ମଧ୍ୟ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଆପଣଙ୍କ ଜାତକରେ ରାହୁ କେଉଁ ସ୍ଥାନରେ ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେୟାର ମାର୍କେଟରେ ସକ୍ସେସଫୁଲ ହେବା ପାଇଁ ଆପଣଙ୍କର ଜାତକରେ ଚନ୍ଦ୍ରଙ୍କର ସ୍ଥିତି କ'ଣ ରହିବା ଦରକାର, ସେ ବିଷୟରେ ମୋର ନେକ୍ସଟ ଭିଡ଼ିଓ ଆସିବ। ଆଶା କରୁଛି ଆପଣ ନିଶ୍ଚୟ ତାକୁ ଦେଖିବେ। ଯଦି ଆପଣଙ୍କର ଜାତକରେ କମ୍ପ୍ଲିଟ୍ ଆନାଲିସିସ୍ ଆପଣ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଆପଣ ଆପଣଙ୍କର ଜାତକର ଫଟୋକପି ପଠାଇ ପାରିବେ ଅଥବା ନିଜର ନାମ, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ବିଷୟରେ ଲେଖି ପଠାନ୍ତୁ। ଆପଣଙ୍କର ଜାତକର ପ୍ରପର ଆନାଲିସିସ୍ କରି ରିପୋର୍ଟ ଆପଣଙ୍କ ପାଖକୁ ପଠାଇ ଦିଆଯିବ। ଯଦି ଆପଣ ସେୟାର ମାର୍କେଟରେ ଫ୍ରେସର ଅଛନ୍ତି ବା ଏହାକୁ ଆପଣଙ୍କର ପ୍ରଫେସନ୍ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ନିଜ ଜାତକର ଥରେ ଆନାଲିସିସ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣଙ୍କର ଜାତକରେ ରାହୁ ଦୁର୍ବଳ ଅଛନ୍ତି, ନୀଚ ଅଛନ୍ତି ବା ଅଶୁଭ ଅଛନ୍ତି ବା ଆପଣଙ୍କର ବର୍ତ୍ତମାନ ରାହୁଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି ବା ଯଦି ଗୋଚରରେ ଆପଣଙ୍କର ବର୍ତ୍ତମାନ ରାହୁ ଅଶୁଭ ଅଛନ୍ତି, ତେବେ ରାହୁଙ୍କର ପ୍ରତିକାର ନିଶ୍ଚୟ କରିବେ। ରାହୁଙ୍କର ପ୍ରତିକାର ବିଷୟରେ ମୋ ଚ୍ୟାନେଲରେ ନେକ୍ସଟ ଭିଡ଼ିଓ ଆସିବ। ତାକୁ ନିଶ୍ଚୟ ଦେଖିବେ ଏବଂ ଫଲୋ କରିବେ। ନିଶ୍ଚୟ ରାହୁଙ୍କର କୃପା ପ୍ରାପ୍ତି ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ସୋ that ଆଗକୁ ମୋର ଯେତେ ବି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।